ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସୋମବାର, ଗୋଟେ ଭଲ ଦିନଟିଏ। ଆଉ ସୋମବାର ତ ଏକ ଶାନ୍ତିପୂର୍ଣ୍ଣ ବାର, ଚାଲନ୍ତୁ ଦେଖିବା। ଆଉ ମେନ୍ ଟିଫିନ୍ଟା ତ ମୋର ଆସିନି ଆଜି, କ'ଣ ଏଇ ଚାରିଟା ଟୁମୁରୁ ମୁହୁରୁ ଟିଫିନ୍ ଦେଇଦିଅନ୍ତି ଗୋଟେ ଗାଡ଼ି କରିକି। ଚାଲନ୍ତୁ ଯେଉଁଥିରେ ଆସିଲେ ବି ଖାଇଦେବା, ଆମର ତ ଖାଇବା ଦରକାର। ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ଆଜି ଆସିଯାଇଛି ନାଲି ନାଲି ଉଷୁନା, ଆଉ ପିଆଜ 4-6 ପିସ୍, କାକୁଡ଼ି 2 ପିସ୍, ଆଉ ହାଲକେଇକି ପାଣିଆ ବହଳିଆ ମିଶା ଡାଲି ଟିକେ। ଆଉ ଆଜି ତ ସୋମବାର, ସବୁ ସାଧା ଆଇଟମ୍। ବର୍ତ୍ତମାନ ଆସିଯାଇଛି ଏ ଟିକେ ଭାଜି, ମାନେ ଭୋଜି ଫୋଜି ଯେଉଁ ଭାଜି ଯେଉଁ ଷ୍ଟାଇଲରେ ହୁଏ ଭାଜି ଟିକେ। ଆଉ ମୋର ପର୍ସନାଲ୍ ଫେଭରେଟ୍ ସଜନ ଶାଗକୁ କଖାରୁ ପଡ଼ିକି ଗୋଟେ ଭଜା, ସାଙ୍ଗରେ ଟିକେ ଆଳୁ ଚଟନି। ତ ଏଇସବୁ ଆଇଟମ୍ ଆଜି ସାଧାରେ। ଚାଲନ୍ତୁ ଆଉ ଡେରି ନ କରିକି, ପାଖାପାଖି 2ଟା ହୋଇଗଲାଣି, ଦାନାଟା ନେଇଯିବା ଭିତରକୁ। ଆଉ ତାପରେ ଦେଖିବା ଦିନଯାକର କ'ଣ ସବୁ ସିଷ୍ଟମ୍ ହେଉଛି ଆଉ। ଚାଲନ୍ତୁ ସାଙ୍ଗମାନେ, ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ, ଗୋଟେ ଭଲ ଦିନଟିଏ। ତ ଆଜି ଟିକେ ସାଧା ଆଇଟମ୍। ତ ଚାଲନ୍ତୁ ଆଉ ଡେରି ନ କରି ଦେଖିବା କ'ଣ ଆସିବ ସବୁ ସାଧା ଆଇଟମ୍ରେ ଘରୁ। ଚାଲନ୍ତୁ, ତ ଆଜି ପଳେଇ ଆସିଛି ନାଲି ଉଷୁନା ଭାତ ଟିକେ, ଆଉ ବହଳିଆ ବହଳିଆ ଡାଲି ଟିକେ। ତ ଏପଟେ କ'ଣ ଟିକେ ଭାଜି ଆସିଛି, ଆଉ କ'ଣ କୋବି ମୂଳା ଆଳୁ ଭଜା। ତ ଆଜିର ଆଇଟମ୍ଟା ହେଉଛି ମେନ୍ ଆଇଟମ୍ଟା ହେଇଯାଉ ପୋଇ ବୁଟ ଡାଲି କଖାରୁ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ ରହିଛି, ଏଟା ମୋର ଭାରି ପସନ୍ଦ ଜିନିଷ, ମାନେ ପୁରା ଦେଶୀ ଆଇଟମ୍ଟା। ଚାଲନ୍ତୁ ଆଉ ଡେରି ନ କରିକି ଦାନାଟା ହାଲକେଇକି ଭିତରକୁ ନେବା, ନେଇକି ଆଉ ଦେଖିବା ଦିନଯାକର କ'ଣ ସବୁ ପ୍ରୋଗ୍ରାମ୍ ଅଛି ଆଜି। ଆଉ ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ପ୍ରକୃତରେ ଗୋଟେ ବିଶାଳ ବଡ଼ ଦିନ, କାହିଁକିନା ଆଜି ଗୁରୁବାର ପ୍ଲସ୍ ଆଜି ସଂକ୍ରାନ୍ତି। ତ ଲଞ୍ଚ ବକ୍ସଟା ପଳେଇ ଆସିଛି ଘରୁ, ଟାଇମ୍ ତ ପାଖି 2:30 ହେଲାଣି, ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା କ'ଣ ଆସୁଛି ଆଜି। ଆଉ ତ ସଂକ୍ରାନ୍ତିରେ ପଳେଇ ଆସିଛି ଧଳା ଅରୁଆ ଟିକେ, କୋଶଳା ଶାଗ ଭେଣ୍ଡି ପୋଡ଼ି ଗୋଟେ ଭଜା, କ୍ଷୀରି, ବାଡ଼ିଆ ଡାଲମା ଟିକେ। ସଂକ୍ରାନ୍ତିର ବେଷ୍ଟ ଆଇଟମ୍ ହେଉଛି ସ୍ପେଶାଲ ଆଇଟମ୍ ଏଇଟା, ପୁରା ମନ୍ଦିର ଭଳିଆ ବେସର ତିଆରି ଗୋଟେ ହେଇଛି ଆଜି ସ୍ପେଶାଲ। ଏ ଜିନିଷଟା ପୁରା ଗୁଆ ଘିଅ ପଡ଼ିକି, ସବୁ ପରିବାପତ୍ର ପଡ଼ିକି, ଟିକେ ବୁଟ ବୁଟ ପଡ଼ିକି ଟିକେ ହେଇଛି। ଟେଷ୍ଟ ବି ଜବରଦସ୍ତ। ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିଦେବା ଆଉ ଆଜିର ଭୋଜନ। ମୋର ଭାରି ପ୍ରିୟ ଜିନିଷ ଇଏ ସାରୁ, ପୁଆ ସାରୁ। ତ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟିଏ ବିଶାଳ ବଡ଼ ବୁଧବାର, ଆଉ ଗୋଟିଏ ଜବରଦସ୍ତ ଆମିଷ ବାରି। ତ ଚାଲନ୍ତୁ ଦେଖିବା, ଆମ ଘର ତ ଆଜି ଆଇଁଷ ହୋଇନି କାହିଁକିନା କୁମାର ପୂର୍ଣ୍ଣିମୀ ସକାଶେ। ତ ଦେଇଘରୁ ଟିଫିନ୍ଟା ପଳେଇ ଆସିଛି, ଚାଲନ୍ତୁ ଆଉ ଡେରି ନ କରିକି ଦେଖିବା କ'ଣ ଆସିଛି ଆଜି ଆଉ ବୁଧବାର ସ୍ପେଶାଲରେ। ଆଉ ତ ବୁଧବାର ସ୍ପେଶାଲରେ ଆଜି ପଳେଇ ଆସିଛି ଟିକେ ହାଲକେକି ବିରିୟାନୀ ଟିକେ ଆସିଛି, ପୁରା ଦେଶୀ ଘର ତିଆରି ବିରିୟାନୀ। ଦେଖନ୍ତୁ ବିରିୟାନୀ ଲୁକ୍ସଟା କେମିତି ଦେଖାଯାଉଛି ବିରିୟାନୀ, ସାଙ୍ଗରେ ଗୋଟେ ଅଣ୍ଡା ଗୋଟେ ପିସ୍, ଆଉ 2ଟା ତଙ୍ଗଡ଼ି ପିସ୍। ଦେଖନ୍ତୁ କେଉଁ ସାଇଜ୍ର ପିସ୍ ରହିଛି। ତ ଆଜି ବୁଧବାରରେ ବିରିୟାନୀ ଟିକେ ମାଡ଼ ହେବ, ସାଙ୍ଗରେ ପଳେଇ ଆସିଛି ଟିକେ ବହଳିଆ ରାଇତା, ଲୁଣ ଟିକେ, ଲଙ୍କା 2 ପିସ୍। ମୋର ସବୁ ଜିନିଷରେ ଲୁଣ ଲଙ୍କା ଟିକେ ଆଉ ପିଆଜ ନିହାତି ଦରକାର। ତ ଚାଲନ୍ତୁ ଆଉ ଡେରି ନ କରିକି
ମାଲଟା ଭିତରୁ ନେବା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର, ଗୋଟେ ଭଲ ଦିନଟିଏ। କାର୍ତ୍ତିକ ମାସ ବି ଆରମ୍ଭ ହୋଇଗଲା, ତ ଶନିବାର ତ ଆଇଁଷ ଖିଆ ହେଉନି, ମାସେ ଖଣ୍ଡ ହେବ। ତ ଚାଲନ୍ତୁ ଆଜି ସାଧାରେ ଉଡ଼େଇଦେବା, ଦେଖିବା ଆଜି ସାଧାରେ କ'ଣ ସବୁ ଆଇଟମ୍ ଆସିଯାଇଛି। ଚାଲନ୍ତୁ, ତ ଆଜି ଆସିଯାଇଛି ନାଲି ଉଷୁନା, ଇଏ ଭାଜି କ'ଣ, ବାଇଗଣ ଫାଇଗଣ, ଭେଣ୍ଡି ଭେଣ୍ଡି ସବୁ ଗୋଟେ ଭାଜି ହେଇଛି। ଏଇଟା ଗୋଟେ ବାଡ଼ିଆ ଡାଲମା, ପାଣି ଜମା ନାହିଁ, ପୁରା ବହଳିଆ। ଆଉ ସାଇଟ୍ ଆଇଟମ୍ ହେଉଛି କାକୁଡ଼ି 4 ପିସ୍, କଲରା ବେସର ଭଜା, ଏଇଟା ମୋର ଗୋଟେ ବହୁତ ଭଲ, ମୋତେ ଏଇଟା ଲାଗେ, ମୋର ଏଇଟା ସାଧାରେ ଫେଭରେଟ୍। ତ ଚାଲନ୍ତୁ ଆଉ ଡେରି ନ କରିକି ଦୁଃଖେ ସୁଖେ ଆଜି ଚଳେଇଦେବା ଆଉ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ତ ଗୋଟେ ବିଶାଳ ବଡ଼ ରବିବାର, ଆଉ ରବିବାର ମାନେ ତ ଜାଣିଥିବେ ଆଉ, ଟିକେ ନାକୁ ଆଇଁଷିଣିଆ ବାର ଆଉ, ଟିକେ ପାଟିରେ ଆଇଁଷ ନିହାତି ବାଜି ବାଜି ଆଉ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଘରୁ ଆଜି କ'ଣ ଆସିଛି, ଚାଲନ୍ତୁ। ତ ରବିବାର ପଳେଇ ଆସିଛି ନାଲି ଉଷୁନା ଟିକେ, ଆଉ ରୋହି ମାଛ ଗୋଟେ ପିସ୍ ଭଜା, ଭେଣ୍ଡି ଆଳୁ ଭଜା ଝୁଡ଼ୁଙ୍ଗ, ଆଉ ଏଠି ପିଆଜ 2 ପିସ୍, ଆଉ ଟିକେ ସୁଲସୁଲିଆ ଡାଲି ଆଉ। ତ ଆଜି ତ ଏଇ ଆଇଟମ୍ ଏତିକିରେ ଚଳେଇଦେବା, ଦେଖିବା ରାତି ପୁଣି କ'ଣ ବ୍ୟବସ୍ଥା ଅଛି। ରୁହ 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 ରୁହ, ରବିବାରଟା ଏମିତି ଶୁଖିଲା ମାଛ ବଜାର ପଳେଇବ, ନା ନା ହେଇପାରିବନି। ଏଇଟା ହେଉଛି ଆଜିର ଆଇଟମ୍, ଟିକେ ଚିକେନ୍ କଷା, ଦେଖନ୍ତୁ ଲୁକ୍ସଟା କେମିତି, ଚିକେନ୍ କଷାର ଦେଖାଯାଉଛି କଷ ପୁରା କେରକେରା, ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ଆଉ। ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିଦେବା ଆଜି ଆଉ ଦାନାଟା ଆଉ।